ମୁଁ ଏଇ କିଛି ସମୟ ପୂର୍ବରୁ ଫେସବୁକ୍ ଭିଡ଼ିଓରେ ଦେଖୁଥିଲି ରାଣୀ ପଣ୍ଡା ନିଜେ କହିଛନ୍ତି କି କିଛି ଲୋକମାନେ ତାଙ୍କୁ କମେଣ୍ଟ ମାଧ୍ୟମରେ ଆଉ କିଛି ଭିଡ଼ିଓ ମାଧ୍ୟମରେ କହିଛନ୍ତି କି ଆଜିକାଲି ଲଙ୍ଗଳା ହେବାର ଟ୍ରେଣ୍ଡଟା ରାଣୀ ପଣ୍ଡା ପରଠୁ ଚାଲିଛି। ତ ଭାଇମାନେ ମୋତେ ଗୋଟେ କଥା କହିବ, ରାଣୀ ପଣ୍ଡା ଜଣେ ଭଲ ଆକ୍ଟର ନୁହେଁ ନା ଭଲ ଜଣେ ଡ୍ୟାନ୍ସର ନୁହେଁ? ଆରେ ଭାଇ, ସେ ଭଲ ଆଇଟମ୍ ଡ୍ୟାନ୍ସର ବୋଲି ଲୋକମାନଙ୍କ ଦେହରେ ଯାଉନି। ସେଇଥିପାଇଁ ସେ କେଉଁଠି କ'ଣ କଲେ କ'ଣ ନାହିଁ ଲୋକମାନେ ଏଇଟାକୁ ନଜର ରଖୁଛନ୍ତି। ଆରେ ଭାଇ, ଭଲ କଥା, ସେ ତ ଭଲ ଭଲ କାମ କରୁଛନ୍ତି, ଭଲ ଜିନିଷ ଗୁଡ଼ାକ ଦେଖାଅ, ତୁମେ ନିଜେ ଶିଖ। ସେ କାହା ଘରେ କ'ଣ ଅସୁବିଧା ହେଲା ସେ ଯାଇକିରି ସହାୟତାର ହାତ ବଢ଼େଇଲେ, କିଏ ରୋଗରେ ପଡ଼ିଛି ତାକୁ ସହାୟତାର ହାତ ବଢ଼େଇଲେ, କାହା ଘରେ ବର୍ଷା ଋତୁରେ ପାଣି ପଶିଲା ତାକୁ ଯାଇ ସହାୟତାର ହାତ ବଢ଼େଇଲେ। ସେ ଏମିତି ଆହୁରି ଭଲ ଭଲ କାମ କରିଛନ୍ତି। ଏଇ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ଶିଖ, ଭଲ କାମ ଶିଖ। ଯଦି ଶିଖିବାର ଅଛି, ତାଙ୍କୁ ଭଗବାନ ତାଙ୍କ ପାଖରେ ଏମିତି କଳା ଦେଇଛନ୍ତି, ସେ ସେମିତି ମଞ୍ଚ ଉପରେ କଳା ପ୍ରଦର୍ଶନ କରୁଛନ୍ତି। ତ ତୁମ ଦେହରେ କାହିଁ ଗଳି ଯାଉଛି? କିଏ କେଉଁଠି କ'ଣ ସେ କାହାର କାନ କାମୁଡ଼ି ଦେଲେ ବୋଲି ମଝିରେ ହାଇଲାଇଟ୍ କଲେ, କ'ଣ ଚାଟି ପକାଇଲେ, କ'ଣ ଟେକିଦେଲା, କ'ଣ ଓହଳି ପଡ଼ିଲା, ଏଇଗୁଡ଼ାକ ଲୋକମାନେ ଦେଖୁଛନ୍ତି। ଯଦି ଏଇଗୁଡ଼ାକ ଦେଖୁଛ, ତାଙ୍କର ଭଲ କାମ ଗୁଡ଼ାକ ଶିଖୁନ ଦେଖିକି। ମୋ ହିସାବରେ ରାଣୀ ପଣ୍ଡା ଜଣେ ଭଲ ମଣିଷ, ଭଲ ଆକ୍ଟର ମଧ୍ୟ, ତା ସହିତ ଭଲ ମଣିଷ ମଧ୍ୟ। ତାଙ୍କ ହୃଦୟ ସଫା, ତାଙ୍କ ମନ ନିର୍ମଳ। ଯଦି ଶିଖିବାର ଅଛି, ତାଙ୍କଠୁ ଭଲ କର୍ମ ଶିଖ। ଆଉ ଦୁନିଆରେ ଏମିତି କେହି ମାନେ ତୁମେ ଭାବୁଛ ଯେଉଁମାନେ କହିଦେଉଛ ତୁମେ ସବୁ ସତୀ ଲୋକ ଗୁଡ଼ାକ। ଆରେ ଭାଇ, ସମସ୍ତେ ଦୁନିଆରେ ଭଲ ହେଇକି ଚଳ। ତାଙ୍କୁ ଏମିତି ଖରାପ ଭାଷାରେ ଗାଳି ଦେବା, ଖରାପ କମେଣ୍ଟ କରିବା, ଏସବୁ କ'ଣ ଭଲ ଜିନିଷ? ନାଳୁଆ ଦଳ ଗୁଡ଼ାକ।